ବନାଗ୍ନି ରୋକିବାକୁ ପ୍ରୟାସ, ଜଙ୍ଗଲକୁ ସୁରକ୍ଷା ଦେବାକୁ ପ୍ରସ୍ତୁତି, ଖୋର୍ଦ୍ଧାରେ ସଚେତନତା କାର୍ଯ୍ୟକ୍ରମ। ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ଦେବାକୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ। ଜଙ୍ଗଲ ନିଆଁରୁ ମୂଲ୍ୟବାନ ଗଛ ସହିତ ବନ୍ୟଜନ୍ତୁ ରକ୍ଷା କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ନିଆଁ ଲିଭାଇବାକୁ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଉଥିବା ବେଳେ ଜଙ୍ଗଲ ଭିତରେ ବିଭିନ୍ନ ଫାୟାର ଲାଇନ୍କୁ କଟାଯାଇଛି। ଅତ୍ୟାଧୁନିକ ବ୍ଲୋୟର ମେସିନ୍ରେ କିପରି ଶୀଘ୍ର ନିଆଁକୁ ରୋକାଯାଇପାରିବ ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ସରକାର ଆମକୁ ପ୍ରତି ସେକ୍ସନକୁ 3 ଗାଡ଼ି ଦେଇଛନ୍ତି, ସେକ୍ସନ ପିଛା ଗୋଟେ ଗୋଟେ ଗାଡ଼ି ଦେଇଛନ୍ତି ଏବଂ 10 ଲେଖେ ଫାୟାର ସ୍କ୍ୱାଡ଼ ଦିଆଯାଇଛି। ସେମାନେ ଯେଉଁଠି ନିଆଁ ଲାଗିଲେ ହଠାତ୍ ଯାଇକି ସେ ଜାଗାରେ ପହଞ୍ଚନ୍ତି। ତେଣୁ ଏଇଭଳି ଆମେ କଣ୍ଟ୍ରୋଲ କରୁ ଏବଂ ଗାଁ ଲୋକ ବି ସାହାଯ୍ୟ କରନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନଖଣ୍ଡରେ ମୋଟ 12,869 ହେକ୍ଟର ଜଙ୍ଗଲ ରହିଛି। ଏଥିମଧ୍ୟରୁ 6,714 ହେକ୍ଟର ସଂରକ୍ଷିତ ଜଙ୍ଗଲ ରହିଥିବା ବେଳେ 6,154 ହେକ୍ଟର DPS ଜଙ୍ଗଲ ରହିଛି। ପଡ଼ପାରି, ପଟିଆ, ଭୂଷଣ୍ଡପୁର, ନାଛୁଣୀ ଆଦି ଜଙ୍ଗଲରେ ପେଟ୍ରୋଲିଂ ଆରମ୍ଭ କରିଛି ବନ ବିଭାଗ। ଅନ୍ୟପଟେ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ନେଇ ସଚେତନ କରାଯାଉଛି। ଆମେ ସମସ୍ତେ ସଚେତନ ହେବା ଦରକାର, କାରଣ ଆମେ ଯଦି ସଚେତନ ନ ହେବା ଯେଉଁ ପ୍ରକାର ବାୟୁମଣ୍ଡଳ ବଢ଼ିଲାଣି, ବିଷାକ୍ତ ହେବ, ଆମେ ସମସ୍ତେ ମରିଯିବା। ଆମେ ଗ୍ରାମବାସୀ ଠେଙ୍ଗାପାଳି ଦ୍ୱାରା ଜଙ୍ଗଲକୁ ସୁରକ୍ଷା ଦେଉଛୁ। ଇଏ ସମସ୍ତେ ହେଉଛନ୍ତି ଗରିବ ଶ୍ରେଣୀର ଲୋକ, ତଥାପି ଏମାନେ ଯେତିକି ପରିଶ୍ରମ ନିଜର ଦେଇକରି ଜଙ୍ଗଲକୁ ସୁରକ୍ଷା ଦେଇଛନ୍ତି, ତା ତୁଳନାରେ ଏମାନଙ୍କର କୌଣସି ବି ଉପକାରରେ ଆସିପାରୁନାହିଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସରୋଜ ପାଇକରାଇଙ୍କ ରିପୋର୍ଟ, ନନ୍ଦିଘୋଷ TV। ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବମ୍ପର୍ ପ୍ରତି ସୋମବାର ଓ ଶୁକ୍ରବାର ରାତି 9:30 ରେ।